ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟଦିଶା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 25 ଜୁଲାଇ 2025, ଶୁକ୍ରବାର। ଆସନ୍ତୁ ଆଜିର ଦିନଟିକୁ ଏକ ସୁନ୍ଦର ବିଚାର ସହିତ ଆରମ୍ଭ କରିବା। ଜୀବନରେ ଭୁଲ କରିବାକୁ କେବେ ବି ଡରିବା ଉଚିତ ନୁହେଁ। ଯିଏ କୌଣସି କାର୍ଯ୍ୟ କରେ ନାହିଁ, ସେ କେବେ ଭୁଲ କରେ ନାହିଁ। ଭୁଲ କରିବା ଏହାର ସଂକେତ ଯେ ଆପଣ ନିଜ ସୁରକ୍ଷିତ ସ୍ଥାନରୁ ବାହାରି କିଛି ନୂଆ ଶିଖିବାକୁ ବା କରିବାକୁ ପ୍ରୟାସ କରୁଛନ୍ତି। ପ୍ରତ୍ୟେକ ଭୁଲ ଏକ ଶିକ୍ଷା ଏବଂ ଅନୁଭବ, ଯାହା ଆମକୁ ଭବିଷ୍ୟତରେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ତିଥି ଆଉ ନକ୍ଷତ୍ର ଉପରେ। ତିଥି ହେଉଛି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ନକ୍ଷତ୍ର ଶତଭିଷା, ଚନ୍ଦ୍ର ରାଶି କୁମ୍ଭ ରାଶି। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ପ୍ରଥମ ରାଶି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ, କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଦିନଟି ସ୍ୱାଭାବିକ ରହିବ। ଅଯଥା ଖର୍ଚ୍ଚରୁ ନିବୃତ୍ତ ରୁହନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ, ତେଣୁ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଦୂରଯାତ୍ରା କରିବାର ସମ୍ଭାବନା ଅଛି, କିନ୍ତୁ ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ପରିଶ୍ରମର ଉଚିତ ଫଳ ପାଇବେ। ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ ଏବଂ ପଦୋନ୍ନତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ନୂତନ ଆୟର ପନ୍ଥା ଉନ୍ମୁକ୍ତ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ସଦସ୍ୟଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଉତ୍ତମ ରହିବ, ତଥାପି ସୁଷମ ଖାଦ୍ୟ ଗ୍ରହଣ କରନ୍ତୁ। କୌଣସି ବନ୍ଧୁଙ୍କ ଠାରୁ ମୂଲ୍ୟବାନ ଉପହାର ପ୍ରାପ୍ତ ହୋଇପାରେ। ଶୁଭ ରଙ୍ଗ ଧଳା। ପ୍ରତିକାର: ମା ଲକ୍ଷ୍ମୀଙ୍କୁ ପୂଜା କରି ଧଳା ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ବିବେକ ବଳରେ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ମାମଲାରେ ସାବଧାନ ରୁହନ୍ତୁ। କାହାକୁ ଧାର ଦେବା ବା ନେବାରୁ ଦୂରେଇ ରୁହନ୍ତୁ। ବାଦ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସମ୍ପର୍କରେ ତିକ୍ତତା ଆସିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ଅଛି। ମାନସିକ ଶାନ୍ତି ପାଇଁ ଯୋଗ ଓ ଧ୍ୟାନ କରନ୍ତୁ। ସାଙ୍ଗସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ ଏବଂ ସେମାନଙ୍କ ସାହାଯ୍ୟ ମିଳିବ। ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ଅଷ୍ଟମରେ ଥିବାରୁ ଦିନଟି ସାମାନ୍ୟ ଚିନ୍ତାଜନକ ରହିପାରେ। କୌଣସି କାର୍ଯ୍ୟରେ ହାତ ଦେବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଅପ୍ରିୟ ସତ୍ୟ କହିବାରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ କାରବାରରେ ସତର୍କ ରହିବା ଆବଶ୍ୟକ। ଅଚାନକ ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ କ୍ରିମ୍। ପ୍ରତିକାର: ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ ଓ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ କ୍ଷମତା ପ୍ରଦର୍ଶିତ ହେବ। ବ୍ୟବସାୟରେ ଲାଭର ସୁଯୋଗ ରହିଛି ଏବଂ ନୂତନ ନିବେଶ ପାଇଁ ଦିନଟି ଅନୁକୂଳ ଅଟେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହଯୋଗ ମିଳିବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହୋଇପାରନ୍ତି। ମନ ପ୍ରଫୁଲ୍ଲ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ପାଇବେ। ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣଙ୍କୁ ନିଜ ପରିଶ୍ରମର ଉଚିତ ଫଳ ମିଳିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହାର ପରିଣାମ ସୁଖ ହେବ। ଆର୍ଥିକ ସ୍ଥିତି ସ୍ଥିର ରହିବ। ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ରଖନ୍ତୁ। ଶତ୍ରୁମାନେ ସକ୍ରିୟ ରହିପାରନ୍ତି, ତେଣୁ ସତର୍କ ରୁହନ୍ତୁ ଏବଂ କାହା ଉପରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ପୁରୁଣା ରୋଗ ପୁଣି ଦେଖାଦେଇପାରେ। କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରନ୍ତୁ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଗାଢ଼ ସବୁଜ। ପ୍ରତିକାର: ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ସୃଜନଶୀଳତା ଏବଂ କଳାତ୍ମକ ଦକ୍ଷତା ପ୍ରକାଶ ପାଇବ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ସମ୍ପର୍କରେ ନୂତନତା ଆସିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ସନ୍ତାନଙ୍କ ପକ୍ଷରୁ କୌଣସି ଶୁଭ ସମ୍ବାଦ ମିଳିପାରେ, ଯାହା ମନକୁ ଆନନ୍ଦିତ କରିବ। ମନୋରଞ୍ଜନ ଏବଂ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ମନୋରଞ୍ଜନ ଏବଂ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଧଳା ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ପାରିବାରିକ ସୁଖ ଶାନ୍ତି ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ସମ୍ପତ୍ତି କିମ୍ବା ଯାନବାହନ କ୍ରୟ କରିବାର ଯୋଜନା କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ। କର୍ମକ୍ଷେତ୍ରରେ ସ୍ଥିତି ସ୍ୱାଭାବିକ ରହିବ, କିନ୍ତୁ ମାନସିକ ଚାପ ଅନୁଭବ କରିପାରନ୍ତି। ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ଦିଅନ୍ତୁ। ଛାତିରେ ଯନ୍ତ୍ରଣା କିମ୍ବା ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ମେରୁନ୍। ପ୍ରତିକାର, ସୁନ୍ଦରକାଣ୍ଡ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ସେମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। କୌଣସି କାର୍ଯ୍ୟ ପାଇଁ ଛୋଟ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଲାଭଦାୟକ ହେବ। ଲେଖକ, ସାମ୍ବାଦିକ ଏବଂ କଳାକାରଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରୟାସ ସଫଳ ହେବ ଏବଂ ସହକର୍ମୀଙ୍କ ସାହାଯ୍ୟ ମିଳିବ। ମାନସିକ ସ୍ତରରେ ଆପଣ ଦୃଢ଼ ଏବଂ ସକାରାତ୍ମକ ରହିବେ। ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ କଦଳୀ ଗଛ ମୂଳରେ ଦୀପଟିଏ ଜଳାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଧନ ସଞ୍ଚୟ କରିବାରେ ସଫଳ ହେବେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କର ବାଣୀ ମଧୁର ରହିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କୌଣସି ସାମାଜିକ ସମାରୋହରେ ଯୋଗ ଦେଇପାରନ୍ତି ଏବଂ ସୁସ୍ୱାଦ ଭୋଜନର ଆନନ୍ଦ ନେବେ। କୁଟୁମ୍ବର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ସେମାନଙ୍କ ସମର୍ଥନ ମିଳିବ। ପୁରୁଣା ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ଆଖି ଏବଂ ଦାନ୍ତର ଯତ୍ନ ନିଅନ୍ତୁ। ଶୁଭ ରଙ୍ଗ ନୀଳ। ପ୍ରତିକାର, ଶନି ମନ୍ଦିରରେ ତେଲ ଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ଅବସ୍ଥାନ କରିଥିବାରୁ ଦିନଟି ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ରହିବ ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ନୂତନ ଯୋଜନା ପ୍ରସ୍ତୁତି କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ଘନିଷ୍ଠତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଏବଂ ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ଲାଭଦାୟକ ରହିବ। ଶୁଭ ରଙ୍ଗ ଆକାଶୀ ନୀଳ। ପ୍ରତିକାର, ଭଗବାନ ଶିବଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ପ୍ରସ୍ତୁତ କରି ଚାଲିବା ଉଚିତ ହେବ। ବିଦେଶ ଯାତ୍ରା କିମ୍ବା ଦୂର ସ୍ଥାନ ସହ ଜଡ଼ିତ କାର୍ଯ୍ୟରେ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ବିଶେଷ କରି ଆଖି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ, ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ମାନସିକ ଅଶାନ୍ତି ଏବଂ ଅନିଦ୍ରା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଧ୍ୟାନ କରନ୍ତୁ। ଆଇନଗତ ମାମଲାରେ ଫସିବାରୁ ନିବୃତ୍ତ ରୁହନ୍ତୁ। ଶୁଭ ରଙ୍ଗ ବାଇଗଣୀ। ପ୍ରତିକାର, ଗୁରୁଜନଙ୍କ ସେବା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଆଜିର ରାଶିଫଳ ଏଠି ଶେଷ ହେଲା। ଭଗବାନ ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଓ ଶାନ୍ତିରେ ପୂରଣ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ରାଶିଫଳ ଓ ଜ୍ୟୋତିଷ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ନମସ୍କାର।